ଯେଠାନେ ଆମ ଡଣ ହେଉଥିସି ଭିଡ଼ ଦେଖି ସୋର ଶୁଖି ଯାଏସି ଯେଠାନେ ଆମ ଡଣ ହେଉଥିସି ଭିଡ଼ ଦେଖି ସୋର ଶୁଖି ଯାଏସି ଏମି ଭାରି ଗଲେ ମଚି ଯାଏସି ହଲଚଲ ସେ ପେଣ୍ଡିଂ ପାଖରେ ମୁଣ୍ଡ ପାଖରେ ଆସ ନୁ ପେଣ୍ଡିଂ ଅଛି ମୁଣ୍ଡ ପାଖରେ ଆସ ଆଇ ଗୋ
ଅପରାଧର୍ଯ୍ୟ ନିବର୍ତ୍ତୀ ଆଉ ଆଜି ଆସିଥିଲୁ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ବାଗବାହାଡ଼ି ଗାଁକେ ଆଉ ଏଇଟା ହେଉଛି ଉପରପଡ଼ାରେ ପ୍ରୋଗ୍ରାମ୍ ବହୁତ ଧୁମ୍ଧାମ୍ରେ ହେଉଛି ଏତେ ଭିଡ଼ ଯେ କହିଲା ନାହିଁ ସାର୍ ଆପଣମାନେ ଭିଡ଼ ଦେଖିକି ଜାଣିପାରୁଥିବେ କେତେ ମାତ୍ରାରେ ଯେଉଁ ଭିଡ଼ ଅଛନ୍ ଦର୍ଶକମାନଙ୍କର ଆଉ ଏଇଟା ହେଉଛନ୍ ଆମ କମିଟି ଭାଇମାନେ ତ କାଣା କହୁଛନ୍ ତାଙ୍କର ମୋର ଦୀପକ ସେନ ପ୍ରୋଗ୍ରାମ୍ ଯେନ୍ଟା ହେଉଛେ ବହୁତ ବଢ଼ିଆ ଲାଗ୍ଲା ଚୁନି ପଗଟେ ଭଉଣୀ ଯେନ୍ ଆସ୍ବାର ଥିଲା ଆମେ ବିଶ୍ୱାସ ବି ନେଇ କରୁଥିଲି ଯେ ଚୁନି ପଗଟେ ଭଉଣୀ ଆସ୍ବେ ବୋଲିକରି ଆର୍ ଯେନ୍ ଭଉଣୀ ଆସିଛନ୍ ଆମ୍କେ ବହୁତ ଖୁସି ଲାଗ୍ଲା ବହୁତ ବହୁତ ଇ ଲାଗ୍ଲା ବିଶ୍ୱାସ ବି ନେଇ କରିଥିଲି ଆଉ ଆମ କଳାହାଣ୍ଡି ଚାଲିଥିବାରୁ ତାକୁ ଆମେ ଧନ୍ୟବାଦ ଦେଉଛୁ ଆମ ଗାଁ କାଲିଥିବାରୁ ଆଉ ଆମ ଗାଁରେ ଆମ ବ୍ଲକରେ ମଧ୍ୟ ସେ ପ୍ରଥମ ଥର ପାଇଛନ୍ତି ଆଉ ଲୋକମାନେ ଯାହା କହୁଥିଲେ ଆସିବେ କି ନାହିଁ ଆସିବେ କି ନାହିଁ ସେ ଆସିଥିବାରୁ ଆଉ ଆମ ଗାଁରେ ପ୍ରୋଗ୍ରାମ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ବେଶୀ ଖୁସି ସେମାନେ ଆସିବାରେ ଆମ ଗାଁ ଯେ ପ୍ରୋଗ୍ରାମ କଲେ ବହୁତ ଭଲ ହେଉଛେ ସେମାନେ ଆମେ ଆଶା ନାଇଁ କରିଥିଲି ସେମାନେ ଆସିବେ ବୋଲିକରି ବାକି ସେମାନେ ଆସିବେ ତାଙ୍କର କଳା ନୃତ୍ୟ ଦେଖି ବହୁତ ବହୁତ ଭଲ କଲେ ଏଥିପାଇଁ ଆମେ ବହୁତ ଖୁସି ବହୁତ ଗର୍ବିତ ଯେ କଳାହାଣ୍ଡି କ୍ରୀଡ଼ା ଭାଗ ହେଲି ଉପରପଡ଼ା ସେ ପ୍ରଥମ ଥର ପାଇଁ ଚଢ଼ି ଏଥିପାଇଁ ଆମେ ବହୁତ ଖୁସି ନିହାତି ଭାବେ ଏଇ ବାଗବାହାଡ଼ି ଉପରପଡ଼ାର ସବୁ କମିଟି ସବୁ ମେମ୍ବର ସବୁ ଦର୍ଶକମାନେ ଆମକୁ ଭଲ କରୁଥିବା ଆମକୁ ସପୋର୍ଟ କରୁଥିବା ଭଗବାନ କରୁଣ ମା ସୁରେଶ୍ୱରୀ ମହେଶ୍ୱରୀ ମା ବୃନ୍ଦାବନ ସମସ୍ତଙ୍କୁ